ପୋଲିସ ଉପରେ ଧୀରେ ଧୀରେ ଲୋକଙ୍କ ଆସ୍ଥା କମିଯାଉଛି, କାରଣ ସେମାନେ ଯେଉଁ ଯେତିକି ସ୍ୱଚ୍ଛତା ଅବଲମ୍ବନ କରିବା କଥା ସେତିକି କରୁନାହାନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଆପଣ ସିଧାସଳଖ ପ୍ରଶ୍ନ ପଚାରି ପାରିବେ। ଯେଉଁ ଘଟଣା ଘଟିଛି ମହାଲିଙ୍ଗରେ, ମମିତା ମର୍ଡର କେସ୍, ସେଇ କେସ୍କୁ ନେଇକି ଆପଣଙ୍କ ମନରେ ତଦନ୍ତକୁ ନେଇ କିଛି ପ୍ରଶ୍ନ ଥିଲେ ସାର୍ଙ୍କୁ ସିଧାସଳଖ ପ୍ରଶ୍ନ ପଚାରନ୍ତୁ। ସାର୍ ହ୍ୟାଲୋ। ଆଜ୍ଞା କୁହନ୍ତୁ। ହ୍ୟାଲୋ ମିଶ୍ର ସାର୍, ମୋର ସାଦର ପ୍ରଣାମ। ହଁ ନମସ୍କାର, କୁହନ୍ତୁ। ଏ ଆମର ପୋଲିସ ପ୍ରତି ଯେଉଁ ତଦନ୍ତରେ ରାଜନୈତିକ ଦଳ ଗୁଡ଼ାକ ଅବିଶ୍ୱାସ କାହିଁକି କରୁଛନ୍ତି? ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ଅବିଶ୍ୱାସ ଯୋଗ୍ୟ ଯଦି ଆମର ପୋଲିସ ବିଭାଗ, ତାହେଲେ ରାଷ୍ଟ୍ରପତି ଅଥବା ପ୍ରଧାନମନ୍ତ୍ରୀ ସଂଜ୍ଞାନ କାହିଁକି ନେଉନାହାନ୍ତି? ନାଇଁ, ମୁଁ ଆପଣ ଯାହା କହିଲେ ମୁଁ ସେଥିରେ ଏକମତ। ପୋଲିସ ଉପରେ ଧୀରେ ଧୀରେ ଲୋକଙ୍କ ଆସ୍ଥା କମିଯାଉଛି, କାରଣ ସେମାନେ ଯେଉଁ ଯେତିକି ସ୍ୱଚ୍ଛତା ଅବଲମ୍ବନ କରିବା କଥା ସେତିକି କରୁନାହାନ୍ତି। ମୁଁ ବାରମ୍ବାର କହି ଆସୁଛି ଯେ ଏଇ ଯେଉଁ ଥାନା ଫାଣ୍ଡିରେ ଅଫିସରମାନଙ୍କୁ ପୋଷ୍ଟିଂ କରାଯାଉଛି, ସେମାନଙ୍କୁ ତାଙ୍କର ବୃତ୍ତିଗତ ଯୋଗ୍ୟତା କାରଣରୁ ନୁହେଁ, ବରଂ ଅନେକ ଜାଗାରେ ମୁଁ ଦେଖିଛି ତାକୁ ରାଜନୈତିକ ହସ୍ତକ୍ଷେପ ବା ରାଜନୈତିକ ନେତାମାନେ ତାଙ୍କ ନିଜ ଲୋକଙ୍କୁ ଆଣି ପୋଷ୍ଟିଂ କରୁଛନ୍ତି। ତେଣୁକରି ଆପଣ ଦେଖନ୍ତୁ, ଥାନା ପ୍ରତି ଆଗ ଆମେ ଯେତେବେଳେ ନୂଆ ନୂଆ ଚାକିରି ଆରମ୍ଭ କରିଥିଲୁ, ଥାନା ପ୍ରତି ଲୋକଙ୍କର ବହୁତ ଆସ୍ଥା ଥିଲା। ଥାନାର ଯିଏ ଅଧିକାରୀ ଥିଲେ ତାଙ୍କୁ ଲୋକମାନେ ବହୁତ ଭଲ ପାଉଥିଲେ, ତାଙ୍କୁ ଗୋଟିଏ ସେଠିକାର ସୁନାଗରିକ ବା ଜଣେ ଦକ୍ଷ ନାଗରିକ ହିସାବରେ ତାଙ୍କୁ ମାନୁଥିଲେ। କିନ୍ତୁ ବର୍ତ୍ତମାନ ସେହି ସ୍ଥିତି ବହୁତ ବଦଳିଗଲାଣି, କାରଣ ସେମାନେ ଆଉ ତାଙ୍କର ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ତେଣୁକରି ଏଥିପ୍ରତି ସରକାର ନିତ୍ୟାନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଗୋଟେ ନିରପେକ୍ଷ ଏଜେନ୍ସି ପୋଲିସର ପୋଷ୍ଟିଂ କରାଯାଉ। ଡିଜିଙ୍କୁ ଯେଉଁ ଦାୟିତ୍ୱ ଦିଆହୋଇଥିଲା, ପୋଲିସ ବୋର୍ଡ କରାହୋଇଥିଲା, ସେଥିରେ ବହୁତ ହସ୍ତକ୍ଷେପ ହେଉଛି, ଆପଣ ଜାଣିଲେ ବିଶ୍ୱାସ କରିବେନି। ତେଣୁକରି ସେହି ହସ୍ତକ୍ଷେପ ବନ୍ଦ କରି ଦକ୍ଷ ଅଫିସରମାନଙ୍କୁ ଧର ଥାନା ଫାଣ୍ଡିରେ ପୋଷ୍ଟିଂ କରାଯିବ। ଦକ୍ଷ ଅଫିସରଙ୍କର କୌଣସି କମି ନାହିଁ ଆମ ରାଜ୍ୟରେ, ବହୁତ ଭଲ ଅଫିସର ଅଛନ୍ତି। ତେଣୁକରି ସେମାନଙ୍କୁ ଦାୟିତ୍ୱ ଦେଲେ ମୁଁ ଭାବୁଛି ଏଇ ଯେଉଁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ପୋଲିସ ଉପରୁ ଲୋକଙ୍କ ଆସ୍ଥାଟି କମିଯାଉଛି, ସେ ପୁଣି ଫେରି ଆସିପାରିବ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ। ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନ ଆପଣ ବି ଉଠାଇଥିଲେ, ସେଠି ଯାଇଥିଲେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ଯେ ଇଏ 14 ୟାଙ୍କୁ ଆଣିଲେ, 17 ଇଏ ଫେରାର ହେଇଗଲେ, କିନ୍ତୁ ଏମାନେ ଯାଇକି 18 ତାରିଖ ରାତିରେ ପୋଲିସ ଯାଇକି ଷ୍ଟାଡିୟମରେ ସେଠି ଯାଞ୍ଚ କଲା ଏବଂ ତାଙ୍କୁ କିଛି ଅଂଶ ମିଳିଲା। ଯେ ବଡ଼ ପ୍ରଶ୍ନ, ଲୋକ ବି ଏ ପ୍ରଶ୍ନ ଜାଣିବା ପାଇଁ ଚାହୁଁଛନ୍ତି ଯେ ପୋଲିସ ପ୍ରକୃତରେ କେମିତି ଜାଣିଲା ଯେ ସେ ଷ୍ଟାଡିୟମରେ ସେଠି ଅଛି ବୋଲି? ସେତେବେଳକୁ ଗୋବିନ୍ଦ ଫେରାର ହେଇଯାଇଥିଲା, ଆଉ ଗୋବିନ୍ଦ କ'ଣ ଡେ ୱାନ୍ରୁ ଏକଥା କହିଲାନି ଯେ ସେଠି ଷ୍ଟାଡିୟମରେ ଅଛି? ସେଇଟା ମୁଁ ଆପଣଙ୍କୁ, ତାର ଦୁଇଟି ଆଙ୍ଗେଲ ଅଛି ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ। ପ୍ରଥମ ହେଉଛି, ଆପଣ ଦେଖନ୍ତୁ, ଗୋବିନ୍ଦକୁ ସେମାନେ 13 ନା 14 ତାକୁ ଧରିଲେ ଏବଂ ସେ 17 ଫେରାର ହେଇଗଲା ବୋଲି କୁହାଯାଉଛି। ତେଣୁ 13 ରୁ 17 ରହିଲା ତାଙ୍କ ପାଖରେ 4 ଦିନ ଠୁ 5 ଦିନ ପାଖାପାଖି। ସେଥିରେ ସେ ପଚରା ଉଚରା କରିଥିବେ, ତାକୁ ଏଠି ବଲାଙ୍ଗୀର ନେଲେ, ତୁରେଇକଲା ନେଲେ, କ'ଣ ତାପରେ ଏଠୁ ଆଣିଲେ, ଫାଇନାଲି ଟିଟିଲାଗଡ଼ ଥାନାରେ ରଖିଥିଲେ, ସେଠୁ ସେ ପଳେଇଲା। ସେଇ ବିଷୟରେ ପଚରା ଉଚରା କରିଥିବେ, ସେଇ ସମ୍ବନ୍ଧରେ ସେ କିଛି କହିନି, ଯାହା ଆମ ଆଗରେ ରଖାଯାଇଛି ତଥ୍ୟ। କିନ୍ତୁ ସେ ଗଲାର ଠିକ୍ ପରେ ପରେ 18 ତାରିଖ ଦିନ ପୋଲିସ ଯାଇକରି ତାଙ୍କର ନିଜ ସୂତ୍ରରୁ କ'ଣ ଖବର ପାଇଲା, ସେ ଲୋକ କହିଲେ ଯେ ଆମେ ସେଠି ଗୋବିନ୍ଦ ସାହୁକୁ ବୁଲିବା ଦେଖିଥିଲୁ, ଆଉ କିଏ ଦେଖିଲା ନିଆଁ ଜଳୁଥିଲା, ଗୋଟେ ପୋଲିସ ସନ୍ଦେହରେ ଯାଇକି ସେଠି ଖୋଜିକରି ବାହାର କଲା। ଦେଖନ୍ତୁ, ଏଇଟା ଗୋଟେ ସାଧାରଣ କେହି ବିଶ୍ୱାସ କରିବେନି, କାରଣ ଆପଣ ଜଣେ ଲୋକକୁ ଧର 5 ଦିନ ରଖିଲେ, ତାଠୁ ଏଇ କଥାଟି ଆଣିପାରିଲେନି, ହଠାତ୍ ଯାଇକି ନିଜେ ବାହାର କଲେ। ଦ୍ୱିତୀୟରେ, ୟାର ଯେଉଁ ଏଭିଡ଼େନ୍ସରି ଭାଲ୍ୟୁ, ତା'ର ବହୁତ କମ୍ପ୍ରମାଇଜ୍ ହେଇଛି। ଆପଣ ଦେଖନ୍ତୁ, ଧର ଗୋବିନ୍ଦ ସାହୁ ନିଜେ ନେଇକରି ସେ ଗାତଟିକି ଦେଖାଇଥାନ୍ତେ, ତାହେଲେ ତା'ର କୋର୍ଟରେ ଏଇ ପ୍ରମାଣ ବହୁତ ମାତ୍ରାରେ ଆଡ଼ମିସିବୁଲ୍ ହେଇଥାନ୍ତା ବା ତାକୁ ଯୋଗ୍ୟ ମାନିଥାନ୍ତେ। କିନ୍ତୁ ଏବେ ପୋଲିସ ଯେଉଁ କରିଛି, ତାକୁ ଗୋବିନ୍ଦ ସାହୁ ମାନେ ମନା କରିବ ଯେ ମୁଁ ସେଠି ଯାଇଛି, ମୁଁ ସେଠି କିଛି କରିନି। ତେଣୁକରି ସେଇ ଯେଉଁ ନଷ୍ଟ ହେଲା ଯେଉଁ ଏଭିଡ଼େନ୍ସରି ଭାଲ୍ୟୁଟା, ତାହା ମଧ୍ୟ ବଡ଼ ସାଂଘାତିକ ବ୍ୟାପାର।